ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତିଆରି କରିବା କଦଳୀ ଭଣ୍ଡାର ଗୋଟିଏ ରେସିପି। ଖାଇବା ପାଇଁ ଟେଷ୍ଟି ହୋଇଥାଏ। ଥରେ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ପ୍ରଥମେ ତ କଦଳୀ ଭଣ୍ଡାକୁ ଖୋଳପା କାଢ଼ି ଏମିତି ଭଲସେ ସଫା କରିନେବା। କଦଳୀ ଭଣ୍ଡାକୁ କିଛି ଲୋକ କାଟିବାକୁ ଭଲ ପାଆନ୍ତିନି, କାହିଁକି ନା ହାତ କଳା ହୋଇଯାଏ, ଅସନା ଦେଖାଯାଏ। କିଛି ଲୋକ ତ ତେଲ ଦେଇ କାଟନ୍ତି, ହେଲେ ମୁଁ କହୁଛି ତେଲ ଦେବାକୁ ପଡ଼ିବନି। ହାତରେ ଭଣ୍ଡାକୁ କାଟି ସାରିଲେ ତେନ୍ତୁଳି କିମ୍ବା ଖଟା ଜାତୀୟ କୌଣସି ହାତରେ ଦେଇ ଧୋଇଦେବେ। କଦଳୀ ଭଣ୍ଡାକୁ ହେମଦସ୍ତାରେ ଟିକେ ଛେଞ୍ଚି ନେବା। ଏମିତି ଖଦଡ଼ା ଖଦଡ଼ା ହୋଇଗଲେ ହାତରେ ଭଲସେ ଚୁପୁଡ଼ି ନେବା, ତାର କଷା ପାଣିଟା ବାହାର କରିନେବା। ଏଠି ଆଳୁ ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କଢ଼େଇରେ ତେଲ ଦେବା, ଆଳୁ ବାଇଗଣକୁ ଦେଇ ଟିକେ ହଳଦୀ ଲୁଣ ଦେଇ ଏପଟ ସେପଟ ଗୋଳେଇ ଢଙ୍କେଇ ଦେବା। ଅଧା ଭାଜି ହେଇଗଲେ ଦେଇଦେବା ଭଣ୍ଡାକୁ, ତାକୁ ମଧ୍ୟ ଟିକେ ଏପଟ ସେପଟ କରି ଭାଜିବା। ଏପଟେ ମଟର ସିଝିଗଲାଣି। ଆଳୁ ବାଇଗଣ ଭଣ୍ଡାକୁ ଯେଉଁ ଭାଜି ରଖିଥିଲେ, ତାକୁ ସାଇଡ଼ରେ ରଖିଦେବା। କଢ଼େଇରେ ତେଲ ଦେବା, ପାଞ୍ଚ ଫୁଟଣ ଦେଇ ଅଦା ଜିରା ବଟାକୁ ଦେଇଦେବା, ଟମାଟୋ ଦେଇଦେବା, ଦୁଇଟା ତେଜପତ୍ର, ହଳଦୀ ଲଙ୍କାଗୁଣ୍ଡ ଦେଇ ମଟର ସିଝାକୁ ଦେଇଦେବା। ଟିକେ କଷିବା, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଲୁଣ ଦେଇଥିଲି, ଦେଖିକି ଦେବା ଆଉ ଅଳ୍ପ ପାଣି ଦେବା। ଲାଷ୍ଟରେ ଗରମ ମସଲାକୁ ମୁଁ ଏଠି ବାଟିକି ଦେଇଛି, ଆପଣମାନେ ଗୁଣ୍ଡ ବି ଦେଇପାରିବେ। ତାପରେ ଦେବା ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଏଇ ରେସିପିଟି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।